କୋରାପୁଟ ସାବରମାଟି ଦେବା ଦେବୀ ସବୁ ସତ ଆମର ଜିଲ୍ଲା ତାନେ ବିରାଜମାନ ଗୁପ୍ତେଶ୍ୱର ଭୋଳାନାଥ ଆମର କୋରାପୁଟେ ଶଖତିର ଉଚ୍ଚ ମାଛକୁଣ୍ଡ ଜଳପ୍ରପାତ ମାଛକୁଣ୍ଡ ଜଳପ୍ରପାତ ଘରେ ଘରେ ଦେଖା ଉଜୁଲ ଦେଲାନି ଲାଗେ କେଡ଼େ ଆଚମ୍ବିତ ଲାଗେ କେଡ଼େ ଆଚମ୍ବିତ ଏ ମାଟିର ପିଲା ସହିତ କଣ ବହିରେ ଲାଇତି ନବୀର ସନ୍ତାନ କୋରାପୁଟ ଜିଲ୍ଲା କାଗବୁ ସାରା ଜଗତରେ ଖ୍ୟାତ ସୁନା ବେড়া তানে তিয়ারে সিয়াছে উড়া জাহাজ বিমান କେଡ଼େ ଶ୍ରଦ୍ଧା ସବୁର ମନ ଦେଓମାଳିର ଚରଣା ପାଣିରେ କୋଲାବ ନଦୀ ହଇଲା ଜାତ ସେ ନଦୀ କେଡ଼େ ବିଖ୍ୟାତ ସେ କେନାଲ ପାଣିରେ ଆମର ଚାଷୀ ଭାଇ କରି ଖାଇଲୁ ନିକାଇ ଚାଷ ସବୁର ମୁଏ କେଡ଼େ ହସ